ହେବନି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ବିଜୟ ଦିବସ ପାଳନରେ ଯୁଦ୍ଧ ବନ୍ଦ ନେଇ କୌଣସି ସଂକେତ ଦେଲେନି ପୁଟିନ। ୟୁକ୍ରେନ୍ ଉପରେ ଆକ୍ରମଣକୁ କହିଲେ ଉଚିତ ଆଉ ସମୟ ଉପଯୋଗୀ ପଦକ୍ଷେପ। 75 ଦିନରେ ବି ଜାରି ରହିଛି ଆକ୍ରମଣ। ସେପଟେ ୟୁକ୍ରେନ୍ର ବିଜୟ ନେଇ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଲେ ଜେଲେନ୍ସ୍କି। ବିଶ୍ୱବାସୀ ଅପେକ୍ଷା କରିଥିଲେ ମେ 9 ଏହି ଦିନ ରୁଷିଆ ନିଜର ବିଜୟ ଦିବସ ପାଳନ କରୁଥିବା ବେଳେ ପୁଟିନ ୟୁକ୍ରେନ୍ ଯୁଦ୍ଧ ବାବଦରେ କୌଣସି ବଡ଼ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଥିଲା। ଏପରିକି ଆକ୍ରମଣ ଆହୁରି ଭୟାନକ କରିବା କିମ୍ବା ନିଜର ଏକତରଫା ବିଜୟ ହାସଲର ଘୋଷଣା ସହିତ ଯୁଦ୍ଧ ବନ୍ଦର ନିଷ୍ପତ୍ତି ନେଇପାରନ୍ତି ବୋଲି ଆକଳନ କରାଯାଇଥିଲା। ମାତ୍ର ସେପରି କୌଣସି ଘୋଷଣା ବିନା ରୁଷର 77 ବିଜୟ ଦିବସ ପାଳନ କରିଛନ୍ତି ରାଷ୍ଟ୍ରପତି ପୁଟିନ। ଏହି ଦିନ ରୁଷିଆ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନାଜି ଜର୍ମାନୀ ଉପରେ ନିଜର ବିଜୟ ଘୋଷଣା କରିଥିଲା। ରାଷ୍ଟ୍ରପତି ଭ୍ଲାଡିମିର୍ ପୁଟିନ ଭିକ୍ଟ୍ରି ଡେ ସମାରୋହକୁ ସମ୍ବୋଧିତ କରି ୟୁକ୍ରେନ୍ ସହ ଯୁଦ୍ଧକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରେ ହୋଇଥିବା ସୋଭିଏତ୍ ସଂଘର୍ଷ ସହ ତୁଳନା କରିଛନ୍ତି। ଏହା ସହ ନାଟୋ ଏବଂ ରୁଷିଆର ୟୁକ୍ରେନ୍ ଆକ୍ରମଣକୁ ବିରୋଧ କରୁଥିବା ଦେଶଗୁଡ଼ିକୁ କଡ଼ା ସନ୍ଦେଶ ଦେଇଛନ୍ତି ପୁଟିନ। କହିଛନ୍ତି ୟୁକ୍ରେନ୍ ବିରୋଧରେ ରୁଷିଆର ସୈନ୍ୟ କାର୍ଯ୍ୟାନୁଷ୍ଠାନ ଏକ ସମୟୋଚିତ ପଦକ୍ଷେପ। ଏହାଦ୍ୱାରା ପାଶ୍ଚାତ୍ୟ ନୀତିକୁ ଠିକ୍ ସମୟରେ ଉଚିତ ଜବାବ ଦିଆଯାଇପାରିଛି। ୟୁକ୍ରେନ୍ରେ ରୁଷିଆ ତାର ମାତୃଭୂମିର ସୁରକ୍ଷା କରୁଛି, ତେବେ ଏପରି ପ୍ରଯତ୍ନ କରିବାକୁ ପଡ଼ିବ ଯେପରି ବିଶ୍ୱରେ ପୁଣି ଦ୍ୱିତୀୟ ବାର କେଉଁଠି ଯୁଦ୍ଧ ନ ହୁଏ। ନାଟୋ ରୁଷିଆ ଲାଗି ବିପଦ ସୃଷ୍ଟି କରୁଛି ବୋଲି ମଧ୍ୟ କହିଛନ୍ତି ପୁଟିନ। ନିଜର 11 ଭାଷଣରେ ଏକଥା ମଧ୍ୟ ପୁଟିନ କହିଛନ୍ତି, ୟୁକ୍ରେନ୍ରେ ରୁଷିଆର ସୈନିକ ଅନେକ ବିପଦର ମୁକାବିଲା କରୁଛନ୍ତି। ୟୁକ୍ରେନ୍ ଏବେ ପରମାଣୁ ଅସ୍ତ୍ରଶସ୍ତ୍ର ଆଡ଼କୁ ଅଗ୍ରସର ହେଉଛି। ବିଶ୍ୱର କୌଣସି ବି ସାମରିକ ଶକ୍ତି ରୁଷ ଦଖଲ କରିପାରିବ ନାହିଁ। ହିଟଲରଙ୍କୁ ହରାଇବା ଭଳି ୟୁକ୍ରେନ୍କୁ ମଧ୍ୟ ରୁଷିଆ ଯୁଦ୍ଧରେ ହରାଇ ଦେବ ବୋଲି ପୁଟିନ ଦମ୍ବର ସହ କହିଛନ୍ତି। ଏହି ଅବସରରେ ୟୁକ୍ରେନ୍ରେ ପ୍ରାଣ ହରାଇଥିବା ରୁଷିଆ ସୈନିକଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବିଜୟ ଦିବସ ପାଳନ ପୂର୍ବରୁ ସୋଭିଏତ୍ ସଂଘର 15 ଦେଶକୁ ବିଜୟ ଦିବସର ସନ୍ଦେଶ ପଠାଇଛନ୍ତି ଭ୍ଲାଡିମିର୍ ପୁଟିନ, ଯେଉଁଥିରେ ୟୁକ୍ରେନ୍ ମଧ୍ୟ ରହିଛି। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର୍ ଜେଲେନ୍ସ୍କି ନିଜ ଦେଶର ସୈନ୍ୟ ଏବଂ ନାଗରିକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ରୁଷ ସହିତ ଯୁଦ୍ଧରେ ତାଙ୍କ ଦେଶ ନିଶ୍ଚୟ ବିଜୟ ହାସଲ କରିବ। ତେଣୁ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେବ ବୋଲି ଜଣାପଡ଼ିଛି। ବିଜୟ ଦିବସ ପାଳନ ପୂର୍ବରୁ କୃଷ୍ଣ ସାଗରରେ ରୁଷର ଆଉ ଏକ ଶକ୍ତିଶାଳୀ ଯୁଦ୍ଧ ପୋତ ଧ୍ୱଂସ କରିଛି ୟୁକ୍ରେନ୍। 500 ନିୟୁତ ମୂଲ୍ୟର ମକାରୋଭ୍ ଯୁଦ୍ଧ ପୋତ ମାତ୍ର 5 ତଳେ ରୁଷ ସେନାରେ ସାମିଲ ହୋଇଥିଲା। ମସ୍କୋଭା ସମୁଦ୍ରରେ ବୁଡ଼ିବା ପରେ ମକାରୋଭ୍‌କୁ ଦ୍ୱିତୀୟ ଶକ୍ତିଶାଳୀ ଯୁଦ୍ଧ ପୋତ ଭାବରେ ସାମିଲ କରିଥିଲା ମସ୍କୋ। ଅନ୍ୟପକ୍ଷରେ ପୁଟିନଙ୍କ ୟୁକ୍ରେନ୍ ଉପରେ ଆକ୍ରମଣ ନିଷ୍ପତ୍ତି ରୁଷ ଓ ସେଠାକାର ସାଧାରଣ ନାଗରିକଙ୍କ ପାଇଁ ଲଜ୍ଜାଜନକ ବୋଲି G7 ରାଷ୍ଟ୍ର ପକ୍ଷରୁ କୁହାଯାଇଛି। ରୁଷ ଅନ୍ତରାଷ୍ଟ୍ରୀୟ ନିୟମ ଭଙ୍ଗ କରିଛି। ୟୁକ୍ରେନ୍ ଉପରେ ଆକ୍ରମଣରେ ରୁଷ ଯେପରି ବିଜୟୀ ନହେବ ସେଥିପାଇଁ ସମସ୍ତେ ଏକ ହେବା ଆବଶ୍ୟକ ବୋଲି G7 ରାଷ୍ଟ୍ରଗୋଷ୍ଠୀ ବୈଠକରେ ନିଷ୍ପତ୍ତି ହୋଇଛି। ରୁଷର ବିଭିନ୍ନ ଟିଭି ଚ୍ୟାନେଲ ବିରୋଧରେ କଟକଣା ଜାରି କରିଛି ଆମେରିକା। ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନ୍ର ଇର୍ପିନ୍କୁ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। ଏହା ସହ ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନ୍ ଅଚାନକ ୟୁକ୍ରେନ୍ ଗସ୍ତ କରିବା ସହ ୟୁକ୍ରେନ୍ର ଫାଷ୍ଟ ଲେଡି ଓଲେନା ଜେଲେନ୍ସ୍କାଙ୍କୁ ଭେଟି ୟୁକ୍ରେନ୍ ବାସୀଙ୍କ ପ୍ରତି ସମର୍ଥନ ଜଣାଇ ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।